चांदी को शुभ धातु कहा जाय थाए। यही धातु रे निर्मित वस्तु खूब शुभ फल प्रदान करि थाए। सेही परि मयूर मध्य देवतांको प्रिय। माँ सरस्वती भगवान श्रीकृष्ण कार्तिकेय और श्री गणेशंको फोटो रे पक्षीको फोटो रही थाए। तेबे जानंतु घरे चांदीर मयूर घरे रखिबा द्वारा कि लाभ मिलिथाए। नाचुथिबा अवस्था रे चांदीर मयूर घरे रखिबा द्वारा आर्थिक समस्या दूर होइथाए। चांदीर दुईटी जाऊली मयूर रखिबा द्वारा वैवाहिक जीवन रे मधुरता और शांति भरी रहिथाए। चांदीर सिंदूर फरुआ सेथिरे मयूर होइथिबार चित्र थिबा रखिबा द्वारा अखंड सौभाग्य प्राप्ति मिलिथाए। घरर बैठक कक्ष रे चांदीर मयूर रखिबा द्वारा सफलता प्राप्ति होइथाए। पूजा कक्ष रे बसिथिबा शांति अवस्था रे चांदीर मयूर रखिबा द्वारा पूजार फल द्विगुणित होइथाए। अविवाहित युवक ओ युवतींक कक्ष रे चांदीर मयूर रखिबा द्वारा विवाह शीघ्र होइथाए। भाग्य रे शुभ फल प्राप्ति पई पूर्णिमा दिन चांदीर मयूर को आलमीरा रे रखंतु। जय हो आनंद। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଆସିଲା ଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି। ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର, ବାବାଙ୍କ ସାଙ୍ଗେ ଫୋନ୍ରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲା ଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି। ମୋର ବନ୍ଧୁ ଜଣେ ସିଏ ମୋତେ ବହୁତ ସମସ୍ୟାରେ ଥିଲେ, ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ, ସିଏ କିଛି ଉପକୃତ ହେବାରୁ ମୋତେ କହିଲେ ବୋଲୁ ତୁ ସେଇଠିକି ଯା। ଗଲା ପରେ ଯା ବୋଲି ମୋତେ ସେ ପ୍ରେରଣା ଦେଇଥିଲେ, ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା, ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ବି ଆସୁଛି, କାହିଁକିନା ପ୍ରତ୍ୟେକ ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।